ଏଇ ଗଛର ନାଁଟା ଜାଣିଛ ନା? ତମେ ତ ଜାଣିନଥିବ ଆଉ। ଆଉ କହିଲ ଏଇ ଆମ୍ବର ନାଁଟା କ'ଣ? ଦେଖୁଛ ନା ଭଳିଆ ସୁନ୍ଦରିଆ ସୁନ୍ଦରିଆ ଆମ୍ବ। ତମ ଆଡ଼େ ତ ଏଭଳିଆ ଆମ୍ବ ନଥିବ। ଦେଖ ଖାଲି ସୁନ୍ଦରିଆ ସୁନ୍ଦରିଆ ଆମ୍ବ। ଏଇ ଗଛର ନାଁ ଆଉ ଏଇ ଆମ୍ବର ନାଁ ହେଉଛି ହୁଙ୍କା ଆମ୍ବ। ଗଛ ନାଁଟା ହେଉଛି ହୁଙ୍କା ଆମ୍ବ, ତାମାନେ ଗଛର ଫଳଟା ବି ଆମ୍ବ, ହୁଙ୍କା ଆମ୍ବ। ଏତିକି ଆମ୍ବ ପଡ଼ିଥିଲା ସକାଳୁ ସକାଳୁ, ପଡ଼ୁଛି ତଥାପି ଆଉ ଗୋଟେ ପଡ଼ିଛି। ଦେଖ ଏଟା ଗୋଟେ ପଡ଼ିଛି ଆମ୍ବ। ଆଉ ଗୋଟେ ପଇଲା କୁଆଡ଼ୁ କେଜାଣି, ପାଉନି ତାକୁ ଆଉ। କେମିତି ନେବି ଏତେ ଆମ୍ବ? ଗାଣ୍ଡିରେ ପୁରେଇ ଦେବି ଆଉ।